ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଭୋଗରାଇ ଉତ୍ସବ। ମୁଁ ପ୍ରଥମେ ପହଞ୍ଚି ଯାଇକି ଚାଲି ଯାଇଥିଲି ଆମର ସେଲ୍ଫି ପଏଣ୍ଟ ହେଇଥିବା ଜାଗାକୁ। ସେଠି ଆପଣମାନଙ୍କ ପାଇଁ ଦୁଇଟା ସେଲ୍ଫି ପଏଣ୍ଟ ଅଛି, ଯେଉଁଠି ଆପଣମାନେ ଭଲ ଭଲ ଫଟୋ ଉଠାଇ ପାରିବେ ଆଉ ହିରୋ ହିରୋଇନ୍ ଭଳିଆ ପୋଜ୍ ଦେଇକି। ମୁଁ ମୋର କିଛିଟା ପୋଜ୍ ଦେଇକି ଫଟୋ ଉଠାଇ ସାରି ଚାଲି ଯାଇଥିଲି ବୁଲିବା ପାଇଁ। ଆଉ ସେଠି ଆପଣଙ୍କ ମନୋରଞ୍ଜନ ପାଇଁ ହେଇଥିଲା ଷ୍ଟେଜ୍ ପ୍ରୋଗ୍ରାମ୍, ଯେଉଁଠିକି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ। ମୁଁ ଟିକେ ଦେଖିକି ପଳେଇ ଆସିଲି ବୁଲିବା ପାଇଁ। ଆପଣମାନେ କେବେ ଆସିବେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ବୁଲାବୁଲି କରିସାରିକି ଚାଲି ଯାଇଥିଲି ପିଲାମାନଙ୍କ ଖେଳାଖେଳି କରିବା ଜାଗାକୁ, ଯେଉଁଠି ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ଆପଣମାନେ ଭାବୁଥିବେ, ମୁଁ ଏତେ ବଡ଼ ପିଲାଟେ, ଖାଲି ଖେଳାଖେଳି କଥା କହୁଛି। ଆଉ ଆରେ ହଁ, ମୁଁ ତ ଗୋଟେ ଛୋଟ ପିଲା, ସେଇଥିପାଇଁ ମୁଁ ଏଇ ଖେଳାଖେଳି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଜମା ଡେରି ନକରି ମୁଁ ମୋ ସାଙ୍ଗକୁ କହିଲି, ଚାଲ ଆମେ ରାମଦୋଳିରେ ବସିବା। ସେଥିପାଇଁ ସେ ବି ଜମା ଡେରି ନକରି ଚାଲିଗଲା ତିନିଟା ଟିକେଟ୍ କାଟିବା ପାଇଁ। ମୁଁ ମୋର ଆଉ ଦୁଇ ଜଣ ସାଙ୍ଗ ଯାଇଥିଲେ ନା, ସେଥିପାଇଁ ଆମେ ତିନି ଜଣ ସାରା ରାମଦୋଳିରେ ବସିଥିଲେ। ହଁ, କହିବା ପାଇଁ ଭୁଲି ଯାଇଥିଲି, ଏଠି ଆପଣମାନଙ୍କ ମନପସନ୍ଦର ସବୁ ଜିନିଷ ମିଳିଯିବ କମ୍ ପ୍ରାଇସ୍ରେ। ୱିଣ୍ଟର ସିଜନ୍ର ସବୁ ସ୍ୱେଟର୍, ଜ୍ୟାକେଟ୍ ଭଲ ଭଲ ପ୍ରାଇସ୍ରେ ମିଳିପାରିବ। ତ ନିଶ୍ଚୟ ଆସିକି ଥରେ ଦେଖିକି ଯାଆନ୍ତୁ। ତାପରେ ମୁଁ ରାମଦୋଳିରେ ବସିବା ପାଇଁ ଯେତେବେଳେ ଗଲି ଦୋଳି ପାଖକୁ, ସେତେବେଳେ ବହୁତ ନର୍ଭସ୍ ଥିଲି। କ'ଣ ହେବ, କ'ଣ ନାହିଁ, ମୋତେ ବହୁତ ଡର ଲାଗୁଥିଲା। ତାପରେ ମୋତେ ଭଲ ବି ଲାଗୁଥିଲା, ଇଚ୍ଛା ବି ହେଉଥିଲା ବସିତେ। ତାପରେ ମୁଁ ବସିଗଲେ, ଆମେ ସମସ୍ତେ ସାଙ୍ଗ ମୁଁ। ତାପରେ ବସି ସାରିଲା ପରେ ମୋର ରିଆକ୍ସନ୍ ବାହାରିଲା। ମୋ ସାଙ୍ଗ କହିଲା, ତୁ ଆଉ ବସିବୁନି, ଚାଲ।